ରିମାଣ୍ଡରେ ଆସିବ ରଙ୍ଗିଲା ମଜନୁ, ସତ୍ୟଜିତ ବଖାଣିବ ମିଛ ପ୍ରେମ କାହାଣୀ, ରସିକ ନାଗର ଆକାଉଣ୍ଟରେ କୋଟିଏରୁ ଉର୍ଦ୍ଧ ଟଙ୍କା, ପାଞ୍ଚ ମହିଳାଙ୍କୁ ହେବ ଝାଳବୁହା ଜେରା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବଡ଼ମଲ୍ଲିପୁର ରସିକ ନାଗର ସତ୍ୟଜିତ ସାମଲ ଦୁବାଇରେ ରହି ବିଧବା ମହିଳା ଡିଭୋର୍ସୀ ଚାକିରିଆ ଯୁବତୀ କାହାକୁ ଛାଡ଼ୁନଥିଲା। ଗତକାଲି ସ୍ପେଶାଲ ସ୍କ୍ୱାଡ ଓ କ୍ୟାପିଟାଲ ଥାନା ପୋଲିସ ଫରିଦ କର୍ମାକୁ ଗିରଫ କରିବା ପରେ ସାମ୍ନାକୁ ଆସିଛି 420 ସତ୍ୟଜିତର କଳା କାରନାମା। ଆମ ରିପୋର୍ଟରକୁ ପୀଡ଼ିତ ବଖାଣିଲେ ଠକର କାରନାମା। ପଶ୍ଚିମବଙ୍ଗରେ ରହୁଥିବା ପୀଡ଼ିତା ଯୁବତୀ ଜଣଙ୍କୁ ମାଟ୍ରିମୋନିଆଲ ସାଇଟ୍ରେ ଯୋଗାଯୋଗ କରିଥିଲା ଠକ ସତ୍ୟଜିତ। ନିଜ ଫେସବୁକ୍ରେ ଏକ ନକଲି ପ୍ରୋଫାଇଲ୍ କରି ଯୁବତୀ ଜଣଙ୍କୁ ପ୍ରେମ ନିବେଦନ କରିଥିଲା, ନିଜକୁ ଆୟକର ବିଭାଗର ଅଧିକାରୀ କହି ବିବାହ କରିବାକୁ କହୁଥିଲା। ଠିକ୍ ସେହିଭଳି ଏହି ରଙ୍ଗିଲା ଜଣକ ନିଜକୁ ପୋଲିସ କହି ବାଲେଶ୍ୱରର ଜଣେ ଯୁବତୀଙ୍କ ସହ ଠକେଇ କରିଥିବା ନେଇ ଜଣାପଡ଼ିଛି। ସାର୍ ମୁଁ ଜାଣିବାରେ ସାର୍ ଗୋଟେ ସପ୍ତାହଟେ ଭିତରେ ଏମିତି ହେଇଥିବ, ସେ ମୋତେ ମ୍ୟାଟ୍ରିମୋନି ସାଇଡ୍ରୁ ହିଁ ରିକ୍ୱେଷ୍ଟ ପଠେଇଥିଲେ, ଆଉ ମାନେ ସେ ବହୁତ ମାନେ ବାହାହେବା ପାଇଁ ସାର୍ ବହୁତ ଟିକେ ଜଲ୍ଦି ଜଲ୍ଦି ହିଁ କହୁଥିଲେ, ଜଲ୍ଦି ଘରେ ଜଣାଅ ବାହା ହେଇଯିବା, ଆଉ ମୋର ଏମିତି ମୁଁ ପୋଲିସରେ ଜବ୍ କରୁଛି, ମୋର ଭଲ ଅଛି, ମୁଁ ଏଇ ଟାଇପ୍ର ମୁଁ ଫର୍ ମନ୍ଥ 1.5 ଲକ୍ଷ ଉପରେ ପାଉଛି, ଏମିତି ଅଛି ସେମିତି ଅଛି, ମାନେ ସବୁ ଏଇ ଟାଇପ୍ର ହିଁ କହୁଥିଲେ ମୋତେ। ଫ୍ରେଣ୍ଡ ଜଣେ ଠକେଇର ଶିକାର ହେଇକି ସେ ହିଁ ମୋତେ ଜଣେଇଥିଲେ ଯେ ଏଇ ଟାଇପ୍ର ମ୍ୟାଟ୍ରିମୋନି ସାଇଟ୍ରେ ବହୁତ ଫ୍ରଡ୍ ହେଉଛି, ତ ଦେଖିକି ଜାଗ୍ରତ ହୋଇକିରି ହିଁ ସମସ୍ତଙ୍କ ସହିତ କଥା ହେଲା। ସିଏ ବି ସେ ସାଙ୍ଗ ହିଁ ମୋତେ ଜଣେଇଥିଲେ ଯେ ସତ୍ୟଜିତ ସାତମଲ ଯିଏକି ମାନେ ମ୍ୟାଟ୍ରିମୋନିରେ ବହୁତ ଝିଅଙ୍କୁ ଫସାଇକି 50-60 ହଜାର ଏମିତି କାର୍ଡ଼ ଲୁଟ୍ କରିକି ନେଇଛି। ସାର୍ ତାକୁ ତ ନିହାତି ଭାବରେ ଶାସ୍ତି ଦେବା ଦରକାର, ଆଉ ମ୍ୟାଟ୍ରିମୋନି ସାଇଡ୍ରେ ତ ବହୁତ ସାରା ଫ୍ରଡ୍ ହେଉଛି, ବଟ୍ ପୋଲିସ ତା ପାଇଁ ଟିକେ ଗୁରୁତର ହୁଅନ୍ତୁ, ଯୋଉ ଅଭିଯୁକ୍ତଙ୍କୁ ଗିରଫ କରିକି ଶାସ୍ତି ଦିଅନ୍ତୁ। मैट्रिमोनियल साइट पर बात हुई थी, उसके उस टाइम उसने मुझे बताया कि वो पुरी का रहने वाला है, एवं उसके बाद मुझे फेसबुक पर कांटेक्ट किया, फेसबुक पर उन्होंने मुझे नंबर दिया और जो बताया मुझे इनकम टैक्स के कुछ मतलब इनकम टैक्स डिपार्टमेंट पे है। ओके, उसके बाद मेरे साथ एक दिन शायद बात हुआ है कि वो मिलने आएगा इधर, क्योंकि मैं बहुत दूर रहती हूँ, फिर तो कुछ वैसा बात भी नहीं हुआ है, और मतलब मैंने भी कांटेक्ट नहीं किया, उन्होंने भी कांटेक्ट नहीं किया। अभी जो मैंने तस्वीर देखा यूट्यूब पर, उसको देखकर मुझे लगा कि आप लोगों को बताना चाहिए था, फिर मैंने मुझे जो पहले तस्वीर भेजा गया था वहां से, वो तस्वीर के साथ इस तस्वीर का कोई मेल नहीं है, इसीलिए मैं बोल रही हूँ मुझे तस्वीर भेजो आप फिर से दूसरे बंदे को। अभी मैंने जो यूट्यूब का लिंक देखा, वो मैंने तस्वीर भी देखा, देख के मुझे लगा है आदमी से मेरी बात हुई है। और आप लोग बता रहे हो कि संबल या कुछ नाम है सत्यजीत, बट मुझे जो नाम बताया गया राहुल नाम है इनका, और फेसबुक पर भी राहुल आर करके इसका अकाउंट है। ओके, तो यही बात मेरे साथ हुई है ମୁଁ ପ୍ଲାନ୍ କରିଛୁ କି ଯେତେ ବି ମ୍ୟାଟ୍ରିମୋନିଆଲ ସାଇଟ୍ସ ଅଛନ୍ତି, ସବୁ ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ଆମେ ଡେଟା ମାଗିକି ସେମାନେ କାହା କାହା ସାଙ୍ଗରେ କଣ୍ଟାକ୍ଟ ରଖିଛି ସେ ଡେଟା ଯଦି ଦେବେ ଆମେ ସେଇଟା ବି ବାହାର କରିବୁ। କିଛି ଚାଟ୍ସ ବାହାରିକି ଆସିଛି ଯେଉଁଠିକି ଆକ୍ୟୁଜ୍ଡ କହି 40,000 ଟଙ୍କା ଗୋଟେ ଚାଟ୍ରେ ଦେବା ନେବା କଥା ହେଇଛି, ଗାଡ଼ି ଲୋନ୍ କରାଇବା କଥା ହେଇଛି। ଏ ବ୍ୟକ୍ତି ନିଜର ଆଇଡେଣ୍ଟିଟି ଅଲଗା ଅଲଗା ଦେଖାଉଥିଲା, ଜଣେ ଭିକ୍ଟିମ୍କୁ ଇଏ କହିଛି କି ସେ CBI ଇନ୍ସପେକ୍ଟର ଅଛି। ଦୁଇଟା ଗାଡ଼ି ଆମେ ରିକଭର କରିପାରିଛୁ, ଏ ଗାଡ଼ି କୋରାପୁଟରେ ଇଏ ଲୋକ ରଖିଥିଲା ଅର୍ ସେଠି ଟ୍ରାଭେଲ୍ସରେ ଇଏ ଗାଡ଼ି ଲଗାଇକି ଚଲାଉଥିଲା। ରିମାଣ୍ଡ ବେଳେ ଆର୍ଥିକ କାରବାର ନେଇ ଖୋଳତାଡ଼ ହେବ, ମାଟ୍ରିମୋନିଆଲ ସାଇଟ୍ ସହ ମଧ୍ୟ ଯୋଗାଯୋଗ କରିବ ପୋଲିସ। 34 ବର୍ଷୀୟ ଏହି ମଜନୁଠାରୁ 2,10,000 ଟଙ୍କା ସହ କାର୍, ବନ୍ଧୁକ, ଗୁଳି ଓ ବୁଲେଟ୍ ସିଜ୍ ହୋଇଛି। 3 ବ୍ୟାଙ୍କ ଆକାଉଣ୍ଟ ସହ ଏଗ୍ରିମେଣ୍ଟ ପେପର ସିଜ୍ ହୋଇଛି। ସମ୍ପର୍କ ରଖି ଜଣେ ମହିଳାଙ୍କଠାରୁ 36 ଲକ୍ଷ ଏବଂ ବାଲେନୋ କାର୍ ନେଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କଠାରୁ 8 ଲକ୍ଷ ସହ ବୁଲେଟ୍ ଗାଡ଼ି ନେଇଥିବା ଅଭିଯୋଗ ପରେ ଗତ ଫେବୃଆରୀ ମାସଠାରୁ ଅଭିଯୁକ୍ତ ପଛରେ ପଡ଼ିଥିଲା ପୋଲିସ।
ମହିଳାଙ୍କ ଠାରୁ କେବଳ ଟଙ୍କା ନୁହେଁ ତାଙ୍କ ଡକ୍ୟୁମେଣ୍ଟ ବ୍ୟବହାର କରି ଲୋନ୍ କରୁଥିଲା ଠକ। ସେହି ଲୋନ୍ ଟଙ୍କାରେ ମୌଜ କରୁଥିଲା। ମହିଳାଙ୍କ ନାଁରେ ଲୋନ୍ କରି କାର୍ କିଣି ସେହି କାର୍କୁ ଭଡ଼ାରେ ଲଗାଇ ଟଙ୍କା କମାଉଥିଲା ଆଉ ସବୁ ଟଙ୍କା ଆତ୍ମସାତ କରି ବିଦେଶ ପଳାଇଥିଲା। ଯେତେବେଳେ ଗୋଟିଏ ପୁରୁଷ ଲୋକ ଗୋଟିଏ ସ୍ତ୍ରୀ ଲୋକକୁ ଫସେଇଲା ବି ବାହା ହେଇଗଲା, ଯେଉଁ କହୁଛନ୍ତି ଆପଣ ପାଞ୍ଚଟାଙ୍କୁ ବାହା ହେଇଛି, ଯେଉଁ ବାହା ହେଇଛି ସେଗୁଡ଼ା ସବୁ କେବେ ମାନେ ପବ୍ଲିକଲି ବାହାଘର ନୁହଁ, ସେଇଟା ହେଉଛି ସବୁ ନୋଟାରୀରେ ରେଜିଷ୍ଟର ହେଇଥିବା ବା ନୋଟାରୀରେ 10 ଟଙ୍କିଆ ପେପର ନେଲେ ଗୋଟେ ଟାଇପ୍ କରିଦେଲେ ସେ ବାହା ହେଇଗଲେ। ଯେହେତୁ ସେମାନେ ୱିଡୋ ଆଉ ଡିଭୋର୍ସ ସେମାନେ ବି ତ ଲୁଚିକି ଏଇ କାମ କରୁଥିବେ, ତେଣୁ କରିକି ଜଣେ ଜଣଙ୍କର କଥା କେବେ ଜାଣିବାର ଆଉ ଅବକାଶ ରହୁନି। ଦ୍ୱିତୀୟ କଥା ହେଲା, ଗୋଟେ ଲୋକ ବାହା ହେଇକି ତାର ଘରର ଫ୍ୟାମିଲି ପୁଣି ମେଣ୍ଟେନ୍ କରିବ ବା ଯିବା ଆସିବା କରିବ ବା ଫୋନ୍ କଥାବାର୍ତ୍ତା ଏସବୁରୁ କ'ଣ କେହି ଯେଉଁ ପାଞ୍ଚଟା ମହିଳା ବାହା ହେଇଛନ୍ତି ସେମାନେ କ'ଣ କିଛି ଜାଣିପାରିଲେନି ଯେ ଏ ଲୋକଟା ଘରକୁ ଆସୁନି ବା ଏତିକି ସମୟ ରହୁଛି, ଯଦି ବି ବାହା ଦୁବାଇରେ କ'ଣ କରୁଛି ତାହେଲେ ଦୁବାଇରେ କ'ଣ ତା ସ୍ତ୍ରୀକୁ ନେବନି ନା ଘର ପିଲା ଛୁଆଙ୍କୁ ନେବନି, ସେସବୁ ଜିନିଷ କିଛି ହେଉନି। ମୁଁ ତ ଧନ୍ୟବାଦ ଦେବି କମିଶନରେଟ୍ ପୁଲିସକୁ ଯେ ଏତେ ଭଲ ଭାବରେ ତାକୁ ଟ୍ରାପ୍ କରିଛନ୍ତି, କିନ୍ତୁ ଏଇଭଳି ସମାଜରେ ବହୁତ ପୁରୁଷ ଲୋକ ଅଛନ୍ତି, ବହୁତ ମହିଳା ବି ଅଛନ୍ତି ଯେଉଁମାନେ କି ପୁରୁଷଙ୍କୁ ଟ୍ରାପ୍ କରୁଛନ୍ତି, ଯେଉଁମାନେ କି ପୁରୁଷ ଅଛନ୍ତି ମହିଳାଙ୍କୁ ଟ୍ରାପ୍ କରୁଛନ୍ତି। ଯଦି କେହି ମଜନୁର ଫାଶରେ ପଡ଼ି ଠକେଇର ଶିକାର ହୋଇଥାନ୍ତି ତେବେ ତୁରନ୍ତ ଥାନାରେ ଏତଲା ଦେବାକୁ କହିଛନ୍ତି କମିଶନର। ତାଙ୍କ ନାଁ ଓ ଠିକଣା ସମ୍ପୂର୍ଣ୍ଣ ଭାବେ ଗୋପନୀୟ ରଖାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।